ନମସ୍କାର, ମୁଁ ଡାକ୍ତର ରାକେଶ ରଞ୍ଜନ ପାଢ଼ୀ, ମାନସିକ ରୋଗ ବିଶେଷଜ୍ଞ। ଆଜି ଆମେ ଆଲୋଚନା କରିବା ମାନସିକ ରୋଗର କାରଣ କ'ଣ, ଏହାର ଲକ୍ଷଣ କ'ଣ ଓ ଆମେ ଡାକ୍ତର ପରାମର୍ଶ କେତେବେଳେ କରିବା। ମାନସିକ ରୋଗର ବହୁତ ସାରା କାରଣ ହେଇପାରେ। ପ୍ରଥମ କାରଣ, ଏହା ବଂଶଗତ ରୋଗ ହେଇପାରେ। ମୋ ବାପାଙ୍କର ଯଦି ଅଛି, ତାହେଲେ ଆଉ ଜଣଙ୍କର ହେଇପାରେ। ଦ୍ୱିତୀୟ, ଆମ ଯଦି ଆମେ ଷ୍ଟ୍ରେସ୍ରେ ବଞ୍ଚୁଛୁ, ବହୁତ ସାରା ଆମ ଦୈନନ୍ଦିନ ଜୀବନରେ ବହୁତ ସାରା ଷ୍ଟ୍ରେସ୍ କିମ୍ବା ଟେନସନରେ ଆମେ ବଞ୍ଚୁଛୁ, ତାହେଲେ ମାନସିକ ରୋଗ ବଢିପାରେ ବା ଇଏ ମାନସିକ ରୋଗ ହେଇପାରେ। ତୃତୀୟ କ'ଣ? ଆମ ବ୍ରେନ୍ ଭିତରେ କିଛିଟା ସ୍ନାୟୁ ରସ ଅଛି, ଯେମିତିକି ଡୋପାମିନ୍, ନର୍ ଏପିନେଫ୍ରିନ୍, ସିରୋଟୋନିନ୍। ଏଇ ସବୁ ସ୍ନାୟୁ ରସ ଇମ୍ବାଲାନ୍ସ ହେଲେ ମାନସିକ ରୋଗ ହେଇପାରେ। ଦେନ୍ ଜାଣିବା ଆମେ ମାନସିକ ରୋଗର ଲକ୍ଷଣ କ'ଣ। ଡିପ୍ରେସନ ହେଲେ କ'ଣ ହବ ନା, ପେସେଣ୍ଟର ସବୁବେଳେ ତା ମନ ଦୁଃଖ ରହିବ, କିଛି କାମ କରିବା ପାଇଁ ଇଚ୍ଛା ହବନି, କାହା ସହିତ ମିଶିବା ପାଇଁ ଇଚ୍ଛା ହବନି, ତା ଖାଇବା ଆଇଦର ବଢିଯିବ ଅର୍ କମିଯିବ ଖାଇବା, ଦିନ ସାରା ଶୋଇକି ରହିବ ଅର୍ ନିଦ ହବନି। ଡିପ୍ରେସନ ହେଲେ ଏଇ ସବୁ ଜିନିଷ ହୁଏ। ଏଇ ସବୁ ଜିନିଷ ଯଦି 2 ସପ୍ତାହ ଧରି ଲାଗି ରୁହେ, ତାହେଲେ ଆମେ ଜାଣିବା କି ପେସେଣ୍ଟର ଡିପ୍ରେସନ ହେଇଛି ବୋଲି। ଦ୍ୱିତୀୟ, ମାନିଆ ହେଲେ ଆମେ କେମିତି ଜାଣିବା? ମାନିଆ ହେଲେ କ'ଣ ନା, ପେସେଣ୍ଟ ଏକ୍ସେସିଭଲି କଥାବାର୍ତ୍ତା କରିବ, ବହୁତ ବଡ଼ ବଡ଼ କଥା କହିବ। ମୁଁ ପ୍ରଧାନମନ୍ତ୍ରୀ ଚିହ୍ନିଛି, ପ୍ରଧାନମନ୍ତ୍ରୀ ମୋ ଭାଇ, ମୁଁ ଯାହା କହିବି, ଭଗବାନ ମୋତେ ଗୋଟେ ମିଶନ ପାଇଁ ଏଠିକି ପଠେଇଛନ୍ତି, ମୁଁ ଯାହା କହିବି ସେଇଆ ହବ, ମୁଁ ଭଗବାନଙ୍କ ଲୋକ, ଜମି ମୁଁ ମୋର ଜମି ବାଡ଼ି ବହୁତ ଅଛି, ମୋ ବହୁତ ସାରା ପଇସା ଅଛି। ପଇସା ଉଡ଼େଇବ, ବହୁତ ବହୁତ ପଇସା ଖର୍ଚ୍ଚ କରିବ। କହିବ, ମୋତେ ଜମା ନିଦ ଦରକାର ନାହିଁ, ମୁଁ ଦିନକୁ 2 ଘଣ୍ଟା ଶୋଇଲେ ବି ମୋ ପାଇଁ ସଫିସିଏଣ୍ଟ। ବହୁତ ସାରା ପୂଜା ପାଠ କରିବ। ମାନିଆ ହେଲେ ଏଇ ସବୁ ଲକ୍ଷଣ ଦେଖାଯିବ। ଦେନ୍ ଆମେ ଜାଣିବା କେମିତି ତାର ସିଜୋଫ୍ରେନିଆ ହେଇଛି ବୋଲି। ସିଜୋଫ୍ରେନିଆ ହେଲେ ପେସେଣ୍ଟର କ'ଣ ହବ ନା, ହାଲୁସିନେସନ ହବ। ହାଲୁସିନେସନ କ'ଣ ନା, ଶୂନ୍ୟବାଣୀ ହବ। ଶୂନ୍ୟ ହାଲୁସିନେସନ, ଅଡିଟୋରି ହାଲୁସିନେସନ ଯେତେବେଳେ ହୁଏ, ସେତେବେଳେ କ'ଣ ହୁଏ ନା, ଆମକୁ ପେସେଣ୍ଟ ଧର ଏଇଠି ବସିଛି, ତାକୁ ଲାଗିବ ମୋ କାନରେ ଆସି କିଏ କ'ଣ କହୁଛି କି ମାନେ ଏଇଠି ବସିଥିବ, ଲାଗୁଥିବ ମୋ କାନରେ କହୁଛି, କିନ୍ତୁ ବୁଲିକି ଦେଖିଲା ବେଳକୁ କେହି ନଥିବେ। ମୋ କାନରେ କହୁଥିବ ଇଏ, ତୁ ଏଇଠିକି ଯା, ତୁ ଏକୁ ପିଟ୍, ତ ମାନେ ତୁ ଏଇ ତତେ ଏଇମାନେ ବିଷ ଦେଇ ଦଉଛନ୍ତି, ତତେ ଏଇମାନେ ମାରିଦେବେ। ମୋ କାନରେ ଏଇମାନେ ସବୁ ଆସିକି କଥା କହୁଥିବେ। ଦେନ୍ ଭିଜୁଆଲ ହାଲୁସିନେସନ କ'ଣ? ଭିଜୁଆଲ ହାଲୁସିନେସନ, ପେସେଣ୍ଟକୁ ଭିଡ଼ିଓ ରୂପରେ ଦେଖା ହଉଥିବ କି ମୋ ଏଇଠି ସିଏ ଆସୁଛି, ଧଳା ଶାଢ଼ୀ ପିନ୍ଧି ଆସୁଛି, ମୋ ଏଇଠିକି ମତେ ଆସି କହୁଛି, ତୁ ଏଇଆ କର, ସେଇଆ କର। ପେସେଣ୍ଟକୁ ଭିଜୁଆଲ ହାଲୁସିନେସନ ହୁଏ। ଦେନ୍ ଡେଲ୍ୟୁଜନ ହୁଏ। ଡେଲ୍ୟୁଜନ କ'ଣ ନା, ଗୋଟେ ତାକୁ ଇନସିକ୍ୟୁରିଟି ଫିଲ୍ ହଉଥିବ। ମୋ ପଡ଼ୋଶୀ ମତେ ମାରି ଦଉଛନ୍ତି, ମତେ ମାରିବା ପାଇଁ ଚେଷ୍ଟା କରୁଛନ୍ତି, ମତେ ପ୍ଲାନିଂ କରୁଛନ୍ତି, ମୋ ଜମିବାଡ଼ି ନେବା ପାଇଁ ଚେଷ୍ଟା କରୁଛନ୍ତି କି ମୋ ଘର ଲୋକ ମୋ ଖାଦ୍ୟରେ ବିଷ ମିଶେଇକି ଦେଇ ଦଉଛନ୍ତି। ଦେନ୍ ଆଉ ଗୋଟେ ପ୍ରକାର ଡେଲ୍ୟୁଜନ କ'ଣ ନା, ମୋ ସ୍ତ୍ରୀ ସହ ଆଉ କାହା ସହିତ ସମ୍ପର୍କରେ ଅଛି କି ମୋ ସ୍ତ୍ରୀ। ଦେନ୍ ଏଇ ସବୁ ହୁଏ ସିଜୋଫ୍ରେନିଆ ହେଲେ। ଦେନ୍ ଛୁଆଙ୍କର କ'ଣ ହୁଏ ନା, ମ୍ୟାକ୍ସିମମ୍ ଟାଇମ୍ରେ ଛୁଆଙ୍କର ଏଡିଏଚଡି ଦେଖାଯାଏ। ଏଡିଏଚଡି କ'ଣ? Attention deficit hyper activity disorder. ADHD ର କ'ଣ ହୁଏ ନା, ଏଡିଏଚଡି ର ସେ ମାନେ ପିଲାଟି ଇନ୍ ଆଟେନସନ ହୁଏ। ପିଲାକୁ ଇନ୍ ଆଟେନସନ ମାନେ ପିଲା ଗୋଟେ ଆଟେନସନ ତାକୁ ସଷ୍ଟେନ୍ କରିପାରେନି। ଦେନ୍ ପିଲା ହାଇପର ଆକ୍ଟିଭ ହେଇଯାଏ। ହାଇପର ଆକ୍ଟିଭ, ଗୋଟେ ଜାଗାରେ ପିଲା ବସିପାରିବନି, ଏଠିକି ସେଠିକି ପଳେଇବ, ଗୋଟେ ଜାଗାରେ ପିଲା ବସିପାରିବନି। ଦେନ୍ ତାକୁ ମାନେ ତାକୁ ଯାହା ଟିଚର ତାକୁ ପଚାରିବେ, ସେ ହାତ ଉଠେଇକି, ମାନେ ତା ଟର୍ନ ଆସିବା ପୂର୍ବରୁ ସିଏ ହାତକୁ ଉଠେଇକି ଆନ୍ସର ଦେଇଦବ। ତା କୋଉଠି ପେନ୍ସିଲ, ଡେଲି ପେନ୍ସିଲ ବକ୍ସ ହଜେଇ ଦେଇ ଆସୁଥିବ, ବହି ହଜେଇ ଦେଇ ଆସୁଥିବ, ଖାତା ହଜେଇ ଦେଇ ଆସୁଥିବ। ଏଇଟା ଏକ୍ସେସିଭଲି ହୁଏ। ଏଇଟା ଏଡିଏଚଡି ର ହୁଏ। ଦେନ୍ ନେକ୍ସଟ ହଉଛି ସୁଇସାଇଡ। ଆମେ ଜାଣିବା କେମିତି? ମାନେ ଫାଷ୍ଟ ତ ହଉଛି ସୁଇସାଇଡ ଗୋଟେ ମାନସିକ ବିଷାଦରୁ ସୁଇସାଇଡ ଆସେ। ଆମେ ଯେତିକି ଗୋଟେ ପେସେଣ୍ଟ ମେଜର ଡିପ୍ରେସିଭ ଡିସଅର୍ଡର ଥିବ, ତାର ସୁଇସାଇଡାଲ ଟେଣ୍ଡେନ୍ସି ବଢିଯିବ ବା ସୁଇସାଇଡାଲ ଆଇଡିଏସନ୍ସ ବହୁତ ଆସେ। ଦେନ୍ ଏକ୍ୟୁଟ କଣ୍ଡିସନ୍ସର ବି ସୁଇସାଇଡ ହୁଏ। ଯେତେବେଳେ ଆମେ ବହୁତ ଷ୍ଟ୍ରେସରେ ଅଛୁ, ଗୋଟେ ବହୁତ ବଡ଼ ମାନସିକ ସଦମା ଆସିଛି ବା ମାନସିକ ଧକ୍କା ଆସିଛି, ଦେନ୍ ସୁଇସାଇଡ କରିବା ପାଇଁ ଇଚ୍ଛା ହୁଏ। କିଛି ଲୋକ ସଡନ ସୁଇସାଇଡ ପ୍ଲାନ୍ କରନ୍ତି। ଏଇ ସବୁ ଥିଲା ମାନସିକ ରୋଗର ଲକ୍ଷଣ। ଦେନ୍ ଆମେ ଜାଣିବା ଆମେ ମାନସିକ ରୋଗ ବିଶେଷଜ୍ଞକୁ କେତେବେଳେ ପରାମର୍ଶ କରିବା ନା, ସାଇକେଟ୍ରିର ଆମର ଗୋଟିଏ ଫଣ୍ଡା ଅଛି। ଆମେ କ'ଣ କରିବା ନା, ଆମ ଯଦି ଆମ ଦୈନନ୍ଦିନ ଜୀବନକୁ ଏହା ପ୍ରଭାବିତ କରୁଛି, ଯଦି ଆମେ ଶାନ୍ତିରେ ରହିପାରୁନାହାନ୍ତି ନା ଶୋଇପାରୁଛନ୍ତି ଶାନ୍ତିରେ, ଆମ ଦୈନନ୍ଦିନ କାର୍ଯ୍ୟକ୍ରମ କରିପାରୁନାହାନ୍ତି, ଆମେ ଅଫିସ ଯାଇପାରୁନାହାନ୍ତି, ଆମ କାମ କରିପାରୁନାହାନ୍ତି, ତାହେଲେ ଆମେ ଏକ ମାନସିକ ରୋଗ ବିଶେଷଜ୍ଞଙ୍କୁ ପରାମର୍ଶ କରିବା। ଧନ୍ୟବାଦ।